ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ ତୁହି ବଡ଼ ଲୋକ ମୁଁ ଦିନ ମଜୁରିଆ ତୁହି ବଡ଼ ଲୋକ ମୁଁ ଦିନ ମଜୁରିଆ ମୁଁ ଦିନ ମଜୁରିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ ତୋର ପଡ଼ୋଶୀ ତୋ ପାଖେ ରହିଛି ତୋର ଭରସାରେ ଦିନ ମୁଁ କାଟୁଛି ମୁଁ ତୋର ପଡ଼ୋଶୀ ତୋ ପାଖେ ରହିଛି ତୋର ଭରସାରେ ଦିନ ମୁଁ କାଟୁଛି ବିପଦେ ସଙ୍କଟେ ସାହା ହେବୁ ତୁରେ ବିପଦେ ସଙ୍କଟେ ସାହା ହେବୁ ତୁରେ ଭାବି ତୋ ଘର ପାଖିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ ସକାଳେ ସଞ୍ଜରେ ତୋ ଦୁଆରେ ଯାଏ ଖାଲି ହାତେ ମଥା ପିଟି ଦୁଃଖ କହେ ଅଭାବରେ ପଡ଼ି କାଳେ ଦେବୀ ମାଗି କିଛି ତୁ କହୁନା ବୋଧେ ହା ଭାବି ଆପଣର ବୋଲି ତୋତେ ଭାବିଛି ରେ ଆପଣର ବୋଲି ତୋତେ ଭାବିଛି ରେ ମଣିଛି ନିଜର ପରା କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ ସୁଖତ ମୋହର ଜୀବନରେ ନାହିଁ ଖୁସିରେ ତୋ ପାଶେ ଯିବି କିସ ନେଇ ଜନ୍ମିଛି ବୋଲି ବଞ୍ଚିଛି ସିନାରେ ମୋ ଭଳି ଅଭାଗା ଜଗତରେ ନାହିଁ ତୋ ପାଶେ ରହିଛି ମୋ ଦୁଃଖୀ ସଂସାର ତୋ ପାଖେ ରହିଛି ମୋ ଦୁଃଖୀ ସଂସାର ଦୁଃଖରେ ହୋଇବୁ ସାହା କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ କାଳିଆ ତୋର ଶ୍ରୀମନ୍ଦିର ଅଳ୍ପ ଦୂରରେ ମୋର ଚାଳ ଘର କାଳିଆ। ନମସ୍କାର, ମୁଁ ସଙ୍ଗୀତଦର୍ଶକ ଦିନେଶ ମଲ୍ଲିକ। ଆଜି ଆସି ଡିଜିଟାଲ ପକ୍ଷରୁ ଗୋଟେ ସୁନ୍ଦର ଗୀତ ଭିଡ଼ିଓ ହେଇଛି। ଭିଡ଼ିଓଟି ପ୍ରସ୍ତୁତ କରିଛନ୍ତି ଆମର ସଙ୍ଗୀତ ମୂର୍ଚ୍ଛନାର ଡାଇରେକ୍ଟର ରୋଶନ କୁମାର ଦାସ। ସୁନ୍ଦର ଏଡିଟିଂ କରିଛନ୍ତି ଆମର ଅତି ପ୍ରିୟ ଡିଜିଟାଲର ସଫଳ ରେକର୍ଡିଷ୍ଟ ଦୋନୁ ବାବୁ। ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ଘୋଷ, ଅଭିନୟରେ ଅଭିରାମ ନାୟକ। ଗୀତକୁ ଲେଖିଛନ୍ତି ସଫଳ ସାହିତ୍ୟିକ ନୃସିଂହଚନା ରାଉତ। ଗାଇଛନ୍ତି ଓଡ଼ିଶା ପ୍ରଖ୍ୟାତ କଣ୍ଠଶିଳ୍ପୀ ରବୀନ୍ଦ୍ର ମହାପାତ୍ର। ଏହି ଗୀତଟି ମୋର ନିର୍ଦ୍ଦେଶନା ଥିଲା। ମୁଁ ଆଶା କରିବି ଗୀତଟି ଜଗନ୍ନାଥ ଭଜନ, ଆଶା କରିବି ନିଶ୍ଚିତ ଭାବରେ ମୂର୍ଚ୍ଛନା ଟେଲର ମାଧ୍ୟମରେ ଲାଇକ୍ ସେୟାର କମେଣ୍ଟ କରିବି। ନମସ୍କାର, ଜୟ ଜଗନ୍ନାଥ।
ଗୀତଟି ଦେଖିଲେ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଭକ୍ତି ନିବେଦନ କବିତାଙ୍କ ଭାଷାରେ ଲେଖିଛନ୍ତି। ଅଳ୍ପ ଦୂରରେ ତୋର ଶ୍ରୀମନ୍ଦିର ମୋର ଭଙ୍ଗା ଘର ଭଙ୍ଗା ଚାଳିଆ କାଳିଆ ଏ ଗୀତରେ ଅଭିନୟ କରିଛନ୍ତି ଅଭିରାମ ନାୟକ ଏବଂ ଗୀତଟିକୁ ସ୍ୱରରେ ସଜାଇଛନ୍ତି ମୋର ବନ୍ଧୁ ଦିନେଶ ମଲ୍ଲିକ। ସ୍ୱରଟି ମୋତେ ବି ଭଲ ଲାଗିଥିଲା, ହୁଏତ ଆପଣମାନଙ୍କୁ ବି ଭଲ ଲାଗିଥିବ। ଗୀତଟିକୁ ଭିଡ଼ିଓ ସୁଟିଂ କରିବାରେ ଭିଜୁଆଲ କରିବାରେ ମୁଁ ନିର୍ଦ୍ଦେଶନା ଦେଇଛି, କହିଲେ ଆପଣ ହୁଏତ ହସିଦେବେ, କାହିଁକି ନା ଜଗନ୍ନାଥ ଯିଏ ବିଶ୍ୱର ନିର୍ଦ୍ଦେଶକ ମହାନିର୍ଦ୍ଦେଶକ ତାଙ୍କ ଇଚ୍ଛା ବିନା କିଛି ସମ୍ଭବ ନୁହେଁ। ତାଙ୍କ ଇଚ୍ଛା ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ପାଦେ ପାଦେ ଆଗକୁ ଯାଇପାରୁଛୁ ଏବଂ ଆପଣମାନଙ୍କ ପାଇଁ ନୂଆ ନୂଆ ଗୀତ ପ୍ରସ୍ତୁତ କରିପାରୁଛୁ। ଖାଲି ଏତିକି ଅନୁରୋଧ କରିବି, ଯଦି ଆପଣମାନଙ୍କୁ ଗୀତ ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲ ସଙ୍ଗୀତ ଗୁଚ୍ଛନା ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ଆମ ସମ୍ପର୍କ ସବୁଦିନ ପାଇଁ ଯୋଡ଼ି ହୋଇ ରହିଥାଏ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନମସ୍କାର, ମୁଁ ଅଭିରାମ ନାୟକ। ଆଜି ଶ୍ରୀଜଗନ୍ନାଥଙ୍କ ଉପରେ ଏକ ଜଣାଣ, ତୋର ଶ୍ରୀମନ୍ଦିର ଅଳ୍ପ ଦୂର ମୋର ଚାଳଘର, ଏଭଳି ଏକ ଭକ୍ତିପୂତ ସଙ୍ଗୀତ ରଚନା କରିଛନ୍ତି ନୃସିଂହଚରଣ ରାଉତ, ଆଉ ନିର୍ଦ୍ଦେଶନା ଦେଇଛନ୍ତି ତୁଷାର ଘୋଷ। ୟୁଟ୍ୟୁବ ମୂର୍ଚ୍ଛନା ଚ୍ୟାନେଲରେ ଏହା ଦୃଶ୍ୟମାନ ହେବ, ଆଉ ଏଥିରେ ଅଭିନୟ ଯାହା କରିଛି ଆପଣମାନେ ନିଶ୍ଚିନ୍ତ ଯଦି ଭଲ ଲାଗେ ତାହେଲେ ଏଇ ୟୁଟ୍ୟୁବ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିବେ, ଆଉ ଲାଇକ୍ କରିବେ, କମେଣ୍ଟ ଦେବେ, ସେୟାର କରିବେ। ଏହା ହେଲେ ଆମ ଶ୍ରମ ନିଶ୍ଚିନ୍ତ ସାର୍ଥକ ହେବ ଏବଂ ଆମେ ଦୁଇ ପାଦ ଆଗକୁ ଆପଣମାନଙ୍କ ଶ୍ରଦ୍ଧାରେ ଯାଇପାରିବୁ। ସଙ୍ଗୀତ ମୂର୍ଚ୍ଛନା ଚ୍ୟାନେଲର ନିର୍ଦ୍ଦେଶକ ମୋତେ ଅଭିନୟ ପାଇଁ ସୁଯୋଗ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ଆପଣମାନଙ୍କ ଶ୍ରଦ୍ଧା ସ୍ନେହ ଆମକୁ ଆଉ ଦୁଇ ପାଦ ଯଦି ଆଗେଇ ନିଏ ତାହେଲେ ଆମେ ନିଜକୁ କୃତାର୍ଥ ମନେ କରିବୁ।